ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଚାଲନ୍ତୁ ଆଜି ବୁଟ ଚଣା ଆମେ ସିଝେଇକି ଭାଜିବା। ଆପଣମାନେ ବୁଟ ଚଣା ଖାଇଥିବେ, କିଏ କେମିତି କରୁଛନ୍ତି ମୁଁ କେମିତି କରିକି ଦେଖେଇବି। ଚାଲନ୍ତୁ, ଏଇ ବୁଟ ଚଣା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ଏଠି ବୁଟ ଚଣାଟାକୁ 4 ଘଣ୍ଟା 5 ଘଣ୍ଟା ବତୁରେଇଥିଲି। ତାକୁ ଭଲ ଭାବରେ ଧୋଇକି ଆମେ ପ୍ରେସରରେ ପାଣି ଦେଇକି, ଏଇଠି ଦେଖନ୍ତୁ, ପାଣି ଦେଇକି ସିଝେଇବା। 1 ଚାମଚ ଲୁଣ ପକାଇବା। ଆଉ ଏଇଠି ଦେଖନ୍ତୁ, ପାଣି ଦେଇଛି, 1 ଚାମଚ ଲୁଣ ପକାଇବା। ଲୁଣ ପକାଇକି ଆମେ ଭଲ ଭାବରେ ତାକୁ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଗ୍ୟାସ୍ରେ ବସେଇବା। 2ଟା ସିଟି ଆସିଲେ ତାକୁ ବନ୍ଦ କରିଦେବା। ଆଉ ଭଲ ଭାବରେ ସେ 2 3ଟା ସିଟିରେ ଭଲ ଭାବରେ ସିଝିଯିବ, ଯେହେତୁ ବତୁରି ଯାଇଥାଏ ସିଝିଯାଏ। ଏଠି ଦେଖନ୍ତୁ, ସିଟି ଆସିଲା। ବୁଟ ସିଝିଲା ପରେ ଏଠି ଆପଣମାନଙ୍କୁ ସିଝିଲା ଭିତରେ ମୁଁ କାଟିକି ଦେଖାଉଛି। ଦେଖନ୍ତୁ, ଏଇଠି ନେଇଛି ମୁଁ ପିଆଜ 2ଟା, ଛୋଟ ଛୋଟ ସରୁ ସରୁ କାଟି ଦେଇଛି, ଦେଖିପାରୁଥିବେ ଆପଣମାନେ। ଏଇଠି ପିଆଜ 2ଟା ନେଇଛି, ପିଆଜ 2ଟା, 2ଟା 4ଟା ଖଣ୍ଡେ କଞ୍ଚା ଲଙ୍କା, ତାକୁ ବି ଛୋଟ ଛୋଟ କାଟି ଦେଇଛି ଏଇଠି। ତାପରେ ଏଠି ଫୁଟଣ ନେଇଛି 1 ଚାମଚ, ଚାଟ୍ ମସଲା ନେଇଛି ହାଫ୍ ଚାମଚ, ଏଇଟା ଭୃସଙ୍ଗା ପତ୍ର ନେଇଛି, ଏଠି ଭାଜିବା ପାଇଁ ତେଲ ନେଇଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଏବେ କଢ଼େଇ ବସିକି ଭାଜିବା ଆମେ। ଇଏ ହେଉଛି ବୁଟ ସାମଗ୍ରୀ। ଏଇଠି ତେଲ ଦେଖନ୍ତୁ, ତେଲ 2 ଚାମଚ ପକାଇଛି। ବୁଟରେ ବେଶୀ ତେଲ ଦରକାର ପଡ଼ିବନି। 2 ଚାମଚ ତେଲ ଦେଇଛି। ତେଲ ତାତିଗଲେ, ଆଉ ଟିକେ ତାତିବ, ଏବେ ତାତିଗଲାଣି, ଆମେ ଫୁଟଣ ପକାଇଦେବା। ଫୁଟିଯାଉ ଫୁଟଣଟା। ଫୁଟିଗଲା ପରେ ଆମେ ସେଇଥିରେ ପକାଇବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ପକାଇଲା ପରେ ଆମେ ପକାଇବା ସେଇଥିରେ ଭୃସଙ୍ଗ ପତ୍ର। ଏଇଠି ଦେଖନ୍ତୁ। ତାପରେ ପିଆଜ ପକାଇବା। ଭଲ ଭାବରେ ଫୁଟିଯାଉ ଫୁଟଣଟା, ପିଆଜ ପକାଇଦେବା। ପିଆଜ ପକାଇକି ଆମେ 2 ମିନିଟ୍ 4 ମିନିଟ୍ ଭଲ ଭାବରେ ତାକୁ ଭାଜିଦେବା। ଏଇଠି ଦେଖନ୍ତୁ, ଭାଜି ହେଇଗଲା। ବେଶୀ ପୁରା ଭାଜିବେନି, ନାଲି କରିବେନି, ଟିକେ କଞ୍ଚା କଞ୍ଚା ଥିବ। ଏବେ କ'ଣ କରିବା ନା, ଆମେ ଯେଉଁ ସିଝେଇଥିଲେ ବୁଟ, ଏଠି ବଢ଼ିଆ ସିଝି ଯାଇଛି, ତାକୁ ପକାଇବା। ଦେଖନ୍ତୁ, ବହୁତ ବଢ଼ିଆ ଗରମ ଅଛି, ଧରି ହେଉନି। ପକାଇକି ଭଲ ଭାବରେ ତାକୁ 5 ମିନିଟ୍ ଘାଣ୍ଟିବା। 5 ମିନିଟ୍ ପରେ ଆମେ ଯେହେତୁ ଲୁଣ ପକାଇଛୁ ସିଝାରେ, ଏବେ ଲୁଣ ପକାଇବା ଦରକାର ନାହିଁ। ଯଦି ଲୁଣ କମ୍ ଲାଗିବ ତାହେଲେ ଲୁଣ ପକାଇ ପାରିବେ, ନହେଲେ ଲୁଣି ଲାଗିବ। ତାକୁ ଭଲ ଭାବରେ 5 ମିନିଟ୍ ଭାଜିଦେବା। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ଭାଜି ହେଇଗଲା ବୁଟ। ବହୁତ ବଢ଼ିଆ ଲାଗେ ଏଇ ବୁଟଟା ଖାଇବା ପାଇଁ, ବହୁତ ଟେଷ୍ଟ ଲାଗେ। ଏଇଠି ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏଇଠି ସମସ୍ତେ ଖାଇପାରିବେ ଏଇଟା, ଛୋଟ ବଡ଼ ସମସ୍ତେ, ବହୁତ ବଢ଼ିଆ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିକି ଆପଣମାନଙ୍କୁ ଦେଖାଉଛି, ବହୁତ ସୁନ୍ଦର ଭାଜି ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଭଜା। ଏ ଖାଇଲେ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ। ଏ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନିଶ୍ଚିନ୍ତ ଥରେ କରିକି ଘରେ ଲୋକଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଭିଡ଼ିଓରେ।